ଦେଖୁଛନ୍ତି କଳିଙ୍ଗ ଟୋକା ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ତ ଆଜି ଆମେ ଯିବା ବରମୁଣ୍ଡା ବସଷ୍ଟାଣ୍ଡ। ତ ଚାଲନ୍ତୁ ଦେଖେଇବି ଆଜି ବରମୁଣ୍ଡା ବସଷ୍ଟାଣ୍ଡ କେମିତି ହେଇଛି ଆଉ କ'ଣ କ'ଣ ଫେସିଲିଟି ରହିଛି ବସଷ୍ଟାଣ୍ଡରେ। ଚାଲନ୍ତୁ ଦେଖେଇବି। ତ ଆମେ ବାହାରି ପଡ଼ିଛୁ ବରମୁଣ୍ଡା ବସଷ୍ଟାଣ୍ଡକୁ। ଆଉ ଖରା ବହୁତ ହେଇଛି, ଗରମ ବି ବହୁତ ଲାଗୁଛି। ତ ଆମେ ଫାଇନାଲି ପହଞ୍ଚି ଯାଇଛୁ ବରମୁଣ୍ଡା ବସଷ୍ଟାଣ୍ଡ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖୁଛନ୍ତି ଭିଡ଼ିଓ, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ବି ମୋଟିଭେଟ୍ ମିଳିବ କି ଭିଡ଼ିଓ ବନେଇବାକୁ। ଆଉ ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡର ଏତେ ବଡ଼ ପାଚେରୀ ହେଇଛି ବୁଝି। ଆଉ ଏଇଟା ବରମୁଣ୍ଡା ବସଷ୍ଟାଣ୍ଡର ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ। ଆଉ ଭିତରେ ଆପଣ ଦେଖିପାରୁଥିବେ, ଆହାର କେନ୍ଦ୍ର ମଧ୍ୟ ରହିଛି ଆଉ ସାଇଡ଼୍ରେ ଗୋଟେ ଛୋଟିଆ ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଇଣ୍ଡିଆର କେଉଁ ବି ଷ୍ଟେଟ୍ରେ ଏମିତି ବସଷ୍ଟାଣ୍ଡ ହେଇନି ଆଜି। ଆଉ ତ ଜଣେ ଆସିଲେ ଆରାମସେ ବୁଲିପାରିବ। ଯଦି ବସ୍ ଟାଇମ୍ ହେଇନି, ସେ ଆରାମସେ ଏନ୍ଜୟ କରିପାରିବ। ଆଉ ସେଣ୍ଟ୍ରାଲ୍ ଏସି ମଧ୍ୟ ଅଛି, ମ୍ୟୁଜିୟମ୍ ଗୋଟିଏ ଅଛି, ଗୋଟେ ହସ୍ପିଟାଲିଟିର ଫେସିଲିଟି ମଧ୍ୟ ରହିଛି। ତାପରେ ବସ୍ କେଉଁଠି ଯିବ, କେଉଁଠୁ କେଉଁଠିକି ଯିବ, ତା'ର ଇନଫର୍ମେସନ୍ ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ବାବା ସାହେବ ଆମ୍ବେଦକରଙ୍କର ଫଟୋ ଚିତ୍ର ମଧ୍ୟ ରହିଛି। ଆଉ ସବୁ ଲୋକ ଫଟୋ ଫଟୋ ଉଠେଇବାକୁ ଆସୁଛନ୍ତି। ଭିତରେ ପୁରା ମସ୍ତ ସବୁ ସଜା ହେଇଛି, ଦେଖନ୍ତୁ। ଦେଖନ୍ତୁ, ସବୁ ଭାରତ ମାନଚିତ୍ର ହେଇଛି। ସେପଟେ କ'ଣ ସବୁ ଇନଫର୍ମେସନ୍ ସବୁ ଦିଆହେଇଛି। ଦେଖନ୍ତୁ, ମସ୍ତ ସବୁ। ଆଉ ଦେଖିପାରୁଥିବେ, ଏପଟେ ପାର୍ଲାମେଣ୍ଟର ଚିତ୍ର ମଧ୍ୟ ବନା ହେଇଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭାଇଟାକୁ ଟିକେ ହେଲ୍ପ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୋତେ ଆଗକୁ ଭିଡ଼ିଓ କରିବାକୁ ଇଚ୍ଛା ହେବ। ମାନେ ଯେଉଁ ହିସାବରେ ଭ୍ୟୁଜ୍ ଆସୁଛି, ସେଇ ହିସାବରେ ସବସ୍କ୍ରାଇବର୍ ବି ନାହିଁ। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ସାନ ଭାଇଟାକୁ। ବାह, କେତେ ବଡ଼ ଟଙ୍କାକିଆଟା! ନେଇକି ପଳେଇବି ନା କ'ଣ ବ୍ୟାଗ୍ରେ? ବଢ଼ିଆ ହେଇଛି। ଦେଖନ୍ତୁ, 5 ଟଙ୍କିଆ ମିଲ୍ ଖାଇବା ପାଇଁ ଏଠି ଟେବୁଲ୍ ଚେୟାର ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆଉ ଛୁଆମାନେ ଖେଳିବା ପାଇଁ ଦେଖନ୍ତୁ, ସବୁ ଟଏଜ୍ ଫଏଜ୍ କ'ଣ କ'ଣ ସବୁ ଅଛି ଏଠି। ବାପା ମା ଆଉ ବିରକ୍ତ ହେବାର ନାହିଁ। ଆଉ ଲିଫ୍ଟର ଫେସିଲିଟି ମଧ୍ୟ କରାହେଇଛି, ସେକେଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ ୟା ଗ୍ରାଉଣ୍ଡ ଫ୍ଲୋର୍ ଯିବା ପାଇଁ। ଆଉ ଏଇ ସବୁ ସବୁ ରୁମ୍ ସବୁ କ'ଣ ପାଇଁ ହେଇଛି ମୁଁ ଜାଣିନି, ବାସ୍ ବନ୍ଦ ଅଛି। ଦେଖନ୍ତୁ, ବହୁତ କ୍ଲିନ୍ ପୁରା। ତ ଏବେ ଆମେ ଅଛୁ ସେକେଣ୍ଡ ଫ୍ଲୋରରେ। ଦେଖନ୍ତୁ, ବସ୍ କେତେ ଛିଡ଼ା ହେଇଛି ବାହାରେ। ମସ୍ତ ଭ୍ୟୁଟା ଆସିଛି, ଯେମିତି ଲାଗୁଛି ଗୋଟେ ଏୟାରପୋର୍ଟ। ବାହାରେ ଏତେ ଗରମ ଲାଗୁଛି, ଯେମିତି ବସ୍ ଗୁଡ଼ାର ଟାୟାର ଗୁଡ଼ା ବି ତରଳିଯିବ ଗରମ, ମାନେ ଦିମାଗ ଖରାପ। ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ଦେଖିପାରୁଥିବେ, ଲୋକ କେତେ ୱେଟିଂ କରୁଛନ୍ତି ବସ୍ ଯାହାର ଯେଉଁ ଟାଇମ୍। ଏୟାରପୋର୍ଟ ରୁମ୍। ଚାଲନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ପ୍ରାଇଭେଟ୍ ଟିକଟ୍ କାଉଣ୍ଟରଟା ରହିଲା ଏଇଟା। ଦେଖନ୍ତୁ, ପ୍ରାଇଭେଟ୍ ଟିକଟ୍ କାଉଣ୍ଟର ସବୁ ଏଇଠୁ ପ୍ରାଇଭେଟ୍ ବସ୍ର ଟିକଟ୍ କାଉଣ୍ଟର। ଆଉ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ବସ୍ର ଟିକଟ୍ କାଉଣ୍ଟର, ଦେଖିପାରୁଥିବେ ଆପଣମାନେ। ଆଉ ଏପଟେ ଏସ୍କେଲେଟରର ବି ସୁବିଧା ରହିଛି। ମାନେ ଆଉ ପୁରା ଫେସିଲିଟି ବହୁତ କିଛି ଦିଆହେଇଛି। ଆଉ ଚାର୍ଜିଂ ପଏଣ୍ଟ ମଧ୍ୟ ବନା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓଟି ଫୁଲ୍ ଦେଖିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।